ଆଜି ଭିଡ଼ିଓରେ ଜାଣିବା ଏମିତି କିଛି ଲୋକଙ୍କ ବିଷୟରେ ଯାହାକି ତାଙ୍କୁ ଆଭଏଡ଼ କରିବା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା, ଯଦି ଏମିତି ଲୋକ ତୁମ ଲାଇଫ୍ରେ ରହିବେ ତ ତୁମ ଲାଇଫ୍କୁ ଖାଇ ଖାଇ ଶେଷ କରିଦେବେ, ତୁମେ କିଛି ବି ଜାଣିପାରିବ ନା। ସେଥିପାଇଁ ଭିଡ଼ିଓକୁ ଧ୍ୟାନରେ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଜାଣିବାକୁ ପଡ଼ିବ ସେହି ବ୍ୟକ୍ତିମାନେ କିଏ। ପ୍ରଥମେ ଯାହା ଆସୁଛି, ଲୋଭୀ ଲୋକ। ଏମାନଙ୍କୁ କିଛି ବି କାରଣ ପାଇଁ ପ୍ରେମ କରିବସିଲ, କିନ୍ତୁ ତୁମକୁ ଭାବିବାକୁ ପଡ଼ିବ ଏକ୍ଜାମ୍। ଯଦି ତୁମ ଗାର୍ଲଫ୍ରେଣ୍ଡ ଜାଣିଛନ୍ତି ତୁମର ସାଲାରୀ 7,000 ଟଙ୍କା, ତଥାପି ସେ ସବୁବେଳେ ଡିମାଣ୍ଡ କରୁଛନ୍ତି, ମୋତେ ରିଙ୍ଗ କିଣିଦିଅ, ଡ୍ରେସ୍ କିଣିଦିଅ, ଏହା ଦିଅ, ସେୟା ଦିଅ, ଏତେ ଡିମାଣ୍ଡ କରନ୍ତି ସେ ଜାଣିଛନ୍ତି ତୁମ ସାଲାରୀ କମ୍, ତଥାପି ଡିମାଣ୍ଡ ଅଧିକା କରୁଛନ୍ତି ତ। ଆଉ ତୁମେ ତୁମ ଫ୍ୟାମିଲିକୁ ବି ସେହି ପଇସାରୁ ମ୍ୟାନେଜ୍ କରୁଛ, ତଥାପି ସେ ଡିମାଣ୍ଡ କରୁଛନ୍ତି ତ। ଏହିଭଳି ମଣିଷଠାରୁ ଦୂରରେ ରହିବା ଦରକାର। ଏମିତି ଲୋକଙ୍କଠୁ ଦୂରକୁ ଯିବା ପାଇଁ କହୁଛି ନା, ଥରେ ଦିମାଗ ଲଗାଅ। ଯଦି ତୁମର ସାଲାରୀ 7,000 ଅଛି, ତାଙ୍କୁ 25,000 ସାଲାରୀ ବାଲା ଲୋକ ମିଳିଯିବ ତ କ'ଣ ତୁମକୁ ଛାଡ଼ିଦେବେ ନାହିଁ? 100% ଛାଡ଼ିଦେବେ, ବିଲକୁଲ ଛାଡ଼ିଦେବେ। କ'ଣ ପାଇଁ ନା, ତାଙ୍କୁ ପଇସାର ଲୋଭ ଥାଏ। ତ ଏମିତି ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ତ ନେକ୍ସଟ ଲୋକ ଯିଏ ଆସୁଛି, ପ୍ରଥମ ଥର ଦେଖା କରିବା ପାଇଁ ରୁମ୍ ବୁକ୍ କରୁଛନ୍ତି। ଯଦି କ'ଣ ପାଇଁ ନା, ଏବେ ରିସେଣ୍ଟଲି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ସମସ୍ତେ ଜାଣିଛନ୍ତି ଯେ ଟେଣ୍ଡର ଆପ୍ରୁ କେମିତି କଥାବାର୍ତ୍ତା ହେଲେ, ତାପରେ ରୁମ୍ ବୁକ୍ କଲେ, ଆଉ ଶେଷରେ କ'ଣ ପରିଣତି ହେଲା ତୁମେ ତ ସମସ୍ତେ ଜାଣିଥିବ। ତ ନିହାତି ଭାବେ ଭିଡ଼ିଓ ଦେଖିଥିବ, ଆଉ ସମସ୍ତେ ବି ସେହି ଭାଇରାଲ ଭିଡ଼ିଓ ଦେଖିଥିବ। କ'ଣ ପାଇଁ ନା, ସେହିଭଳି ପୁଅ ଝିଅ ତୁମକୁ ଏମିତି ଟ୍ରିଟ୍ କରିଥାନ୍ତି, ତୁମେ କିଛି ବି ଜାଣିପାରିନଥାଅ, ଆଉ ତାପରେ ତୁମକୁ ବ୍ଲାକମେଲ୍ କରିଥାନ୍ତି। ଯଦି ଏମିତି ମଣିଷ ତୁମ ଲାଇଫ୍ରେ ଆସୁଛନ୍ତି ତ ତାଙ୍କଠୁ କିଲୋମିଟର ଦୂରରେ ରୁହ, ତାଙ୍କୁ ଆଭଏଡ଼ କର, ନହେଲେ ଭାଇ ବହୁତ ପସ୍ତାଇବ ପଛରେ। ତ ଭାଇ ନେକ୍ସଟ ଯିଏ ଆସୁଛି, ଯିଏ ତୁମ ଫ୍ୟାମିଲିକୁ ରେସ୍ପେକ୍ଟ କରେ ନାହିଁ, ତାଙ୍କୁ ଛାଡ଼ିଦିଅ। ଦେଖ, ଯଦି କୌଣସି ମଣିଷ ତୁମ ଫ୍ୟାମିଲିକୁ ରେସ୍ପେକ୍ଟ କରୁନାହିଁ ତ, କିମ୍ବା ଯଦି କିଏ କହୁଛି ତୁମେ ଖାଲି ମୋତେ ଦରକାର, ତୁମ ଫ୍ୟାମିଲିକୁ ଦରକାର ନାହିଁ, ତ ତାଙ୍କ ସହିତ ଲେନା ଦେନା କରିବା କିଛି ଆବଶ୍ୟକ ନାହିଁ। ତ ତୁମେ ବୁଝିଯାଅ କି ସେ ତୁମ ଫ୍ୟାମିଲିକୁ ଦରକାର ନାହିଁ, ଖାଲି ତୁମକୁ ଦରକାର ଆଉ ତୁମ ପଇସାକୁ ଦରକାର। ଆଉ ଯେଉଁ ମଣିଷକୁ ଫ୍ୟାମିଲି ଦରକାର ନାହିଁ, ତାଙ୍କୁ ନେଇକି ତୁମେ ଫ୍ୟାମିଲି ବନାଇ ପାରିବ ନାହିଁ, ତା ମାନେ ତୁମେ ଭବିଷ୍ୟତ ଅନ୍ଧାର ହୋଇଯିବ। ସେଥିପାଇଁ ଯିଏ ତୁମ ଫ୍ୟାମିଲିକୁ ରେସ୍ପେକ୍ଟ ଦେଉନାହାନ୍ତି, ତାଙ୍କୁ ଛାଡ଼ିଦିଅ, ଆଉ ଯିଏ ତୁମ ଫ୍ୟାମିଲିକୁ ରେସ୍ପେକ୍ଟ ଦେଉଛନ୍ତି, ତାଙ୍କୁ କେବେ ବି ଛାଡ଼ ନାହିଁ। ତ ନେକ୍ସଟ ଯାହା ଆସୁଛି, ସତକୁ ଲୁଚାଉଥିବା ମଣିଷ। ଯଦି କୌଣସି ମଣିଷ ସତକୁ ଲୁଚାଉଛନ୍ତି, ମିଛ ହିଁ କହୁଛନ୍ତି, ତ ସେହି ମଣିଷ ବହୁତ ଖତରନାକ। ହଁ, ଆଉ ଗୋଟେ କଥା, ତୁମ ପାଇଁ, ତୁମ ଭଲ ପାଇଁ ଯେ ମିଛ କହୁଛି ତ କିଛି କଥା ନାହିଁ, ମିଛ ନାହିଁ ସେ। ତୁମ ପାଇଁ କୁହାଯାଉଥିବା ମିଛ ମିଛ ମନା ଯାଇପାରିବ ନାହିଁ, ଖାସ କରି ରିଲେସନଶିପ୍ରେ। ଏକ୍ଜାମ୍ପଲ, ଯଦି ତୁମ ପାର୍ଟନର କହିଲେ ମୁଁ ଭବିଷ୍ୟତରେ ତୁମକୁ ବହୁତ ଖୁସିରେ ରଖିବି, ବହୁତ ଭଲ ଭାବରେ ରଖିବି, କିନ୍ତୁ ସେ ରଖିପାରିଲେ ନାହିଁ, ତ ଏହାର ମାନେ ନାହିଁ ଯେ ସେ ମିଛ କହୁଥିଲେ। କ'ଣ ପାଇଁ ନା, ସେ ଯାହା କହୁଥିଲେ ତୁମ ଭଲ ପାଇଁ ଚାହୁଁଥିଲେ, ଭବିଷ୍ୟତ କେହି ଦେଖିନାହାନ୍ତି ନା, ତ ସେ ଏମିତି କହିଥିଲେ, ତ ଏହାକୁ ମିଛ କହିପାରିବ ନାହିଁ। ତ ଯଦି ଏମିତି ହେଉଛି ତ କିଛି ନାହିଁ, ଯଦି ସେ ଅଧିକା ମିଛ କହୁଛନ୍ତି ତ ବୁଝିଯିବ ସେହି ମଣିଷଠାରୁ କିଲୋ କିଲୋମିଟର ଦୂରରେ ରହିବା ଦରକାର, ସେ ବହୁତ ଖତରନାକ। ଆଇ ହୋପ୍ ଆପଣ ବୁଝିପାରୁଥିବେ କେଉଁ ବ୍ୟକ୍ତିଙ୍କଠାରୁ କିଲୋ କିଲୋମିଟର ଦୂରରେ ରହିବା ଦରକାର। ଆଉ ଯଦି ଏହିଭଳି ବ୍ୟକ୍ତିଙ୍କଠାରୁ କିଲୋ କିଲୋମିଟର ଦୂରରେ ନ ରହିବ ତ ଆପଣଙ୍କ କ୍ୟାରିୟର, ଆପଣଙ୍କ ଭବିଷ୍ୟତ ଖରାପ ହୋଇଯିବ। ତ ଫ୍ରେଣ୍ଡ ବୁଝିପାରିଥିବେ, ତ ଫ୍ରେଣ୍ଡ ଯଦି ବୁଝିପାରିଛନ୍ତି ନିହାତି ଭିଡ଼ିଓକୁ ଲାଇକ୍ ଠୁକୁ, ଭିଡ଼ିଓକୁ ସେୟାର କର, ଆଉ କମେଣ୍ଟ ବକ୍ସରେ କହିଦିଅ ହଁ ଆମେ ବୁଝିପାରିଲୁ। ତ ଫ୍ରେଣ୍ଡ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଟାଟା, ବାଏ ବାଏ, ଲଭ୍ ୟୁ ମୋର ଜାନ୍।